ଯେବେ ବି ନନଭେଜ ବାର ଆସେ, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଯାଉ, ଯିଏ ଯାହା ପସନ୍ଦ ହବ ନେଇକି ଆସୁ। ତ ସକାଳୁ 8:30ରେ ଘରେ ତାଲା ପକେଇକି ବାହାରି ଗଲି। ଧୀରେ ପୁଚୁ ପାପା ଆଣିଥିବା ଫ୍ରୁଟ୍ସ ଟିକେ ପାଟିରେ ପକେଇଦେଲୁ। ମାଛ କିଣା ତ ସରିଲା, ଏପଟେ ମୁଁ ଦହିବରା ଆଉ ଇଡଲିକୁ ପାର୍ସଲ କରି ନେଇ ଆସିଲି। ତାପରେ ପଇଡ ଗୋଟେ ମୁଁ ପିଇକି ସ୍ୱାମୀକି ଆଉ ଗୋଟେ ଧରି ଦେଇଥିଲି। ଘରକୁ ଆସି ମାଛକୁ ଆଣି ବେସିନ ପାଖରେ ରଖିଲି। ଏପଟେ ପୁଚୁକୁ ଖୁଆଇ ଖୁସି ଗୋଟେ ସ୍କୁଲ ଯିବା ପାଇଁ ଟିଫିନ ପ୍ୟାକ୍ କରିଦେଲି। ପୁଚୁ ପାପା ବାହାର ଖାଇବା ଭଲସେ ଖାଆନ୍ତିନି, ସେ କହିଲା ଚୁଡ଼ା ଚକଟା ଖାଇବେ। ଏଠି ମୁଁ ମାଛ ଧୋଇବାକୁ ଆସିଲି, ମୋ ପୁଚୁର କି ସୁନ୍ଦର କଥା। ମାଛ ନେଲିବିନି ନେଇ, ମାଛ ଖାଇବି, ମାଛ ଖାଇବି, ଏଇଟା ମାଛ ଖାଇବି, ମାଛ ଖାଇବି ଆଜ୍ଞା। ସବୁବେଳେ ମୁଁ ଏମିତି ମାଛ ଧୋଇଲା ପାଖରେ ପୁଚୁ ଏମିତି ଜଗିକି ଥାଏ ଆଉ ବହୁତ କଥା କହିଥାଏ। ଏଠି ମୁଁ ମାଛ ଉପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଲି। ଏଇ ଗୋଟା ପହଳା ମାଛଟା ଆଜି ମୁଁ ପ୍ରଥମ ଥର ପାଇଁ କରୁଛି। ଗୋଟା ପହଳା ମାଛକୁ ଟିକେ ଫ୍ରାଏ କରିଦେଲି, ଆଉ ସବୁ ମାଛ ଗୁଡିକୁ ସୋରିଷ ବେସର ଆମ୍ବୁଲ ଦେଇ ଝୋଳ କରିଦେଲି। ସନ୍ଧ୍ୟା 6:30ରେ ଛୁଆ ମାନଙ୍କୁ ନେଇ ପାର୍କ ଯାଇଥିଲୁ। ପୁଚୁ ପାପା ସେଠି ରାଉଣ୍ଡ ରାଉଣ୍ଡ ବୁଲିଲା ବେଳେ ଆମେ ଟିକେ ଚିକେନ ପକୋଡା ଖାଇଥିଲୁ। ଏଠି ମୋ ପୁଚୁକୁ ଦିଟା ସାଙ୍ଗ ମିଳିଗଲେ। ପୁଚୁର ଯେହେତୁ ମକା ଫେଭରେଟ, ତା ପାପା ଯୋଉଠି ବି ଦେଖନ୍ତି ତା ପାଇଁ କିଣି ଆଣନ୍ତି। ବୁଲାବୁଲି ସାରିଲୁ, ତାପରେ ଆମେ ଘରକୁ ଆସିଲୁ।